ଆସନ୍ତୁ ଯିବା ମଙ୍ଗଳବାର ଜ୍ୱର ଅଛି। ମା ବାସନ୍ତୀ ଦୁର୍ଗାଙ୍କର ପୀଠ। ବାସନ୍ତୀ ଦୁର୍ଗା। ପୀଠରେ ମା ବେଶକ୍ରମରେ ଲାଗି ହୋଇଛନ୍ତି ନୀଳ ସରସ୍ୱତୀ ବେଶ। ନୀଳବର୍ଣ୍ଣା ମାଙ୍କର ତାନ୍ତ୍ରିକ ଅବତାରଣର ଏ ରୂପ। ବିନାଶ ଓ ବିଦ୍ୟାର ପ୍ରତୀକ ଏ ରୂପ। ମା ତାରାଙ୍କର ଅନ୍ୟ ଏକ ନାମ ନୀଳ ସରସ୍ୱତୀ। ଭୟଙ୍କର ରୂପରେ ଆୟୁଧଧାରିଣୀ ମା ଦୁଷ୍ଟ ଦମନ ଉଦ୍ଦେଶ୍ୟରେ ପୂଜା ପାଆନ୍ତି ନୀଳ ସରସ୍ୱତୀ ବେଶରେ। ମାଙ୍କର ଷୋଡ଼ଶ ଦିନର ବେଶର ଆଜି ନୀଳ ସରସ୍ୱତୀ ବେଶ ମା ହୋଇ ପୂଜା ପାଉଛନ୍ତି। ଯା କୁନ୍ଦେନ୍ଦୁ ସାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିବୀର ଦେବୀ ସଦା ବନ୍ଦିତା, ସା ମାଁ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାତ୍ୟାପହା। ଦୟାମୟୀ ଭଗବତୀ, ବୁଦ୍ଧି ବିଦ୍ୟା ପ୍ରଦାୟିନୀ ନୀଳ ସରସ୍ୱତୀ ରୂପରେ ଆଜି ପୂଜା ପାଉଛନ୍ତି। ମୋ ନାମ ଶାନ୍ତିଲତା ସାହୁ। ମାଆଙ୍କୁ ତ ଆମେ ଜାଣିନଥିଲୁ। ଆମ ଘର କେଉଁଝର। ଆମେ ଏଇ ହସ୍ପିଟାଲରେ ଆସିଛୁ ମୋ ନଣନ୍ଦ ଅପରେସନ୍ ହେବା ପାଇଁ। ତେଣୁ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ହଁ, ମାଆଙ୍କୁ ଦେଖିଲା ପରେ ବହୁତ ଭଲ ଅନୁଭୂତି ଇଏ କରୁଛୁ। ମା ବହୁତ ଭେଷ ଇଏ ହେଇଛନ୍ତି। ଆମେ ଏଇଟା ଦେଖିକି ମାଆଙ୍କୁ ବହୁତ ଇଏ ରଖୁଛୁ। ମା ରକ୍ଷା କରିବେ। ମା ଆମର ଯେଉଁ ଇଏ ନେଇକି ଆସିଛୁ ଆମେ, ସେଇଟା ସେଇଥିପାଇଁ ଆମ ସକ୍ସେସଫୁଲ୍ ହେବ ଯେମିତି। ମୋ ନାଁ ଆଶିଷ କୁମାର ବେହେରା, ଘର ମଙ୍ଗଳବାର। ମାଆଙ୍କ ପାଖକୁ ମୁଁ ଦୈନିକ ଆସେ, ପ୍ରତିଦିନ ବି ଆସେ ମାଆଙ୍କ ପାଖକୁ। ମାନେ ଯେତେବେଳେ ମୁଁ କାମକୁ ବାହାରେ, ସେତେବେଳେ ମାଆଙ୍କୁ ଦର୍ଶନ କରିକି ଯାଏ। ମାଆଙ୍କର ଏବେ ନବରାତ୍ରି ଚାଲିଛି ଏବେ। ଆଉ ମା ହେଲା ଆମ ପ୍ରତ୍ୟକ୍ଷ ଠାକୁର ପୁରା।